ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓହୋ, ଆଉ ରହିହବନି। ଘରେ ବସି ବସି ବହୁତ ବୋର ଲାଗିଲାଣି। ମୁଁ ଯାଏ, କୋଇଲକୁ ଫୋନ କରେ। ଝିଅ କୋଇଲି। ହଁ ମା। ଗଲୁ ଦେଖିବୁ କିଏ ଫୋନ କରିଛି। ହ୍ୟାଲୋ, କିଏ କହୁଛ? କୋଇଲି, ମୁଁ କାଉ ଭାଇ କହୁଛି। ଓହୋ, କାଉ ଭାଇ, ହଉ ତାହେଲେ କଣ କହୁଛ କୁହ। କୋଇଲି, ଘରେ ବସି କଣ କରୁଛୁ? ଆସୁନୁ, ସାଙ୍ଗ ହେଇକି ଆରିସା ପିଠା ଖାଇବା। ତୁ ଗୋଟେ କାମ କରେ, ନଦୀ କୂଳରେ ଗୋଟେ ବଡ ଗଛଟିଏ ଅଛି, ସେଇ ଗଛ ନିକଟକୁ ଆସିବୁ। ମୁଁ ଆରିସା ପିଠା ସାଙ୍ଗରେ ନେଇକି ଯାଇଥିବି, ଆଉ ସାଙ୍ଗ ହେଇକି ଖାଇବା, ଆଉ ବଢିଆ ମଜା ବି ହବ। ହଉ ହଉ କାଉ ଭାଇ, ମୁଁ ଯାଉଛି। କୋଇଲି କଣ ଏପର୍ଯ୍ୟନ୍ତ ଆସିନି? କେତେବେଳେ ଆସିବ କେଜାଣି। ହଉ, ଯାଉଛି, ଆଉ ଟିକେ ସମୟ ଅପେକ୍ଷା କରିଦେବି। ମୁଁ ଆସିଗଲି କାଉ ଭାଇ। କୋଇଲି, ତୁ ଆସିଗଲୁ? ହଉ, ଏଥର ଆସେ, ସାଙ୍ଗ ହେଇକି ଆରିସା ପିଠା ଖାଇବା। କୋଇଲି, ଆଉ ଡେରି କରନା, ମତେ ଜୋରେ ଭୋକ କଲାଣି। ଚାଲ, ଆରିସା ପିଠା ଖାଇଦବା। ହଉ କାଉ ଭାଇ। ଏମିତି ହସଖୁସିରେ ତାଙ୍କର ଦିନଗୁଡ଼ିକ ବିତି ଯାଉଥିଲା। ମୁଁ ଆସିଗଲି କାଉ ଭାଇ। ତାପରେ ଗ୍ରୀଷ୍ମ ଋତୁ ଆସିଲା। ସେଇ ସମୟରେ ନଦୀ, ନାଳ ଓ ଗଛଲତାର ପତ୍ର ସବୁ ଶୁଖି ଯାଇଥିଲା। କାଉ ଭାଇ, ମୁଁ ଆଉ ଖାଇବିନି, ମୋ ପେଟ ଫୁଲ ହେଇଗଲାଣି। ହେଲେ ମତେ ବହୁତ ଶୋଷ କରୁଛି, କଣ କରିବା କହିଲ? ହଁ କୋଇଲି, ମତେ ବି ଜୋରେ ଶୋଷ କଲାଣି। ହେଲେ କାଉ ଭାଇ, ସବୁଆଡେ ତ ପାଣି ନାହିଁ, କେମିତି ପିଇବା? ସତ କହିଲୁ କୋଇଲି, ପାଣି କୋଉଠି ହେଲେ ବି ନାହିଁ। ହେଲେ କେମିତି କଣ କରିବା, ମୋ ମୁଣ୍ଡ କିଛି କାମ କରୁନି। ଚାଲ, ସାଙ୍ଗ ହେଇକି ପାଣି ଖୋଜି ଯିବା। ହଉ କାଉ ଭାଇ, ଶୀଘ୍ର ଚାଲ, ମତେ ଜୋରରେ ଶୋଷ କଲାଣି। କାଉ ଭାଇ, ମତେ ଜୋରେ ଶୋଷ କଲାଣି, ମୁଁ ଆଉ ରହିପାରୁନି। କାଉ ଭାଇ, ଆଉ କେତେ ବାଟ? କୋଇଲି, ତୁ ବ୍ୟସ୍ତ ହନା, ଆଉ ଟିକେ ଧୈର୍ଯ୍ୟ ଧରେ, ଯୋଉଠି ହେଲେ ପାଣି ଆମକୁ ମିଳିଯିବ। କୋଇଲି, ଟିକେ ରହିଲୁ ରହିଲୁ, ତଳକୁ ଟିକେ ଅନେଇଲୁ, କଣ ଗୋଟେ ମାଠିଆ ଦେଖାଗଲାଣି। ଚାଲିଲୁ, ସେଇ ମାଠିଆ ପାଖକୁ ଯିବା, ଦେଖିବା ପାଣି ଅଛି କି ନାହିଁ। ହଁ କାଉ ଭାଇ, ଚାଲ ଶୀଘ୍ର ଯିବା। କୋଇଲି, ତୁ ଟିକେ ଅପେକ୍ଷା କରେ, ମୁଁ ମାଠିଆ ଭିତରକୁ ଥଣ୍ଟ ବଢଉଛି, ପାଣି ଅଛି କି ନାହିଁ ଦେଖୁଛି। ହଉ କାଉ ଭାଇ। ତାପରେ କାଉ ମାଠିଆ ଭିତରକୁ ଥଣ୍ଟ ବଢାଇଲା। ବହୁତ ଚେଷ୍ଟା କଲା, କିନ୍ତୁ ଥଣ୍ଟ ପାଣି ପର୍ଯ୍ୟନ୍ତ ପହଞ୍ଚି ପାରିଲାନି। କୋଇଲି, ଥଣ୍ଟ ତ ପାଣି ପର୍ଯ୍ୟନ୍ତ ପାଉନି, କେମିତି ପିଇବା? କାଉ ଭାଇ, ଯେମିତି ହେଲେ ଗୋଟେ ଉପାୟ କର, ନହେଲେ ଆମେ ଶୋଷରେ ମରିଯିବା। ଠିକ ସେତିକି ବେଳେ କାଉର ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା। କୋଇଲି ଭଉଣୀ, ଆମେ ଚାଲ ଗୋଟେ କାମ କରିବା। ମାଠିଆ ଚାରିପଟେ ଯେତିକି ସବୁ ଗୋଡି ଅଛି, ସେଇ ଗୋଡି ସବୁ ମାଠିଆ ଭିତରକୁ ପକେଇବା। ହଉ କାଉ ଭାଇ, ଆସ ଶୀଘ୍ର ଗୋଡି ପକାଇବା। ତାପରେ କାଉ ଓ କୋଇଲି ଦୁହେଁ ମିଶି ମାଠିଆର ଚାରିପଟେ ଥିବା ଗୋଡି ସବୁ ନିଜ ଥଣ୍ଟରେ କାମୁଡି ମାଠିଆ ଭିତରକୁ ପକେଇଲେ। ତାପରେ ମାଠିଆ ଭିତରେ ଥିବା ପାଣି ଧୀରେ ଧୀରେ ଉପରକୁ ଉଠିଲା। କାଉ ଓ କୋଇଲି ଦୁହେଁ ମିଶି ମାଠିଆର ପାଣି ପିଇ ନିଜର ଶୋଷ ମେଣ୍ଟେଇଲେ। କାଉର ଏଇ ଚତୁର ପଣିଆ ଦେଖି କୋଇଲି ଭଉଣୀ କାଉ ଭାଇକୁ ଧନ୍ୟବାଦ ଦେଲା। ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଟୁ ଡି ଆର୍ଟସ ଓଡ଼ିଆ ଚ୍ୟାନେଲରେ। ଏହି ଚ୍ୟାନେଲରେ ଆପଣମାନେ କାର୍ଟୁନ ଡ୍ରଇଂ ଓ ଟୁ ଡି ଆନିମେସନ ତଥା moral story, funny animation story ଆଉ ହରର ଷ୍ଟୋରି ଇତ୍ୟାଦି ଆନିମେସନ ଉପରେ ସରଳ ଓଡ଼ିଆ ଭାଷାରେ ଶିଖିପାରିବେ।